Yeah.
Oh,
ତମେ ତ ଦି ଜଣ ଯାକ ଦୁଇ ସାଙ୍ଗ ଥିଲା ଖାଇକିରି ପୁରା ପୁଟଳ ଭଳିଆ ହେଇଯ। ଆଜ୍ଞା।
କଥା ହେଲ କେ ତମ ଦୁଇ ଜଣ ଯାକର ସାଙ୍ଗର ସ୍ତ୍ରୀ କାଉଳେ ଦୁଇ ଜଣଙ୍କର ପଳେଇଲେ ତା ମାନେ ତମେ ଦୁଇ ଜଣ ଯାକ ପୁରା ଅନଫିଟି ତମର ଶୁଣ ତମେ ଏଠି ଅଛ ମାଇକି ନ ଛାଡ଼ି ମାନେ ମାଇ ପଛାଡ଼ି ଛାଡ଼ି ଜୁଟେଇ ଦବା।